ଖାଲି ଆନନ୍ଦପୁର ନୁହେଁ, ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଆଜି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଗ୍ରୋ କରୁଛି ଏବଂ ଲୋକପ୍ରିୟତା ଅର୍ଜନ କରୁଛି, ଏଇଟା ଆମେ ସମସ୍ତେ ନିକଟରୁ ଦେଖିପାରୁଥିବା। ବିଗତ ଦିନରେ ଯେଉଁ ମହାମାରୀ ସମୟରେ ଯେମିତି ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ସବୁ ବ୍ୟବସ୍ଥା କଲେ, ଟିକାଠୁ ଆରମ୍ଭ କରି ଅକ୍ସିଜେନ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ପ୍ରକାର ତମାମ ବ୍ୟବସ୍ଥା, ଆଉ ବାକି ଜନକଲ୍ୟାଣକାରୀ ଯୋଜନା ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଏମିତି ସବୁ ଚାଲିଛି। ତେଣୁ ଲୋକ ଆଉ ଅପସନ୍ କିଛି ନାହିଁ ଲୋକଙ୍କ ପାଖରେ, ତେଣୁ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏଥିରେ ଦ୍ୱିମତ ନାହିଁ। ତା'ପରେ ଆପଣ ଦେଖନ୍ତୁ ଓଡ଼ିଶାରେ କିଛି କିଛି ଗୁଡ଼ିକ ପରିବର୍ତ୍ତନ ହେବ, ଏଥିରେ ଆପଣମାନେ ଟିକିଏ ଖାଲି ଅପେକ୍ଷା କରିବାକୁ ପଡ଼ିବ, ସମୟ ହିଁ ସବୁ କହିବ। କହିବେ ଯେଉଁ କିଛି ମୁଁ ଛନ୍ଦି ହୋଇନଥିଲି, ଏଇଟା ମିଛ ମିଛିକାରେ ଏଇଟା ଛନ୍ଦି ଦିଆ ହୋଇଥିଲା, ମୁଁ ଛନ୍ଦି ହେବି କ'ଣ? ଏ ତ ଅଫିସର ରାଜ, ଆମେ ତ ସମସ୍ତେ ତ ଜନସାଧାରଣ ସବୁ ଜାଣିଛି, ଯେଉଁ କଥାଟା ଲୋକ ପବ୍ଲିକଲି କହିପାରୁନଥିଲେ ମୁଁ ସାହସ କରିକି କହୁଛି, ଏଇଟି ହେଇ ଏତିକି ହେଇଛି କଥା, ଆଉ କିଛି ନାହିଁ। ଲୋକ ଅଣନିଶ୍ୱାସୀ ହେଉଛନ୍ତି, ଆଜି ଥାନାକୁ ଯାଉଛନ୍ତି, ତହସିଲକୁ ଯାଉଛନ୍ତି, କୋର୍ଟ କଚେରୀ ଯେଉଁଠି ଯାଉଛନ୍ତି, ସମସ୍ତେ ଯେଉଁ ଅଣନିଶ୍ୱାସୀକରି ଅଛନ୍ତି, ଯେଉଁଟାକି ସେମାନେ କେହି କହିପାରୁନଥିଲେ ମୁଁ ସେ କଥାଟାକୁ କହିଲି। ତେଣୁ ଏଇଟା କିଛି ବିବାଦ ନୁହେଁ କି ସେ ଛନ୍ଦାଛନ୍ଦି କଥା ନୁହେଁ, ବରଂ ମୁଁ ଭାବୁଛି ଯେ ଏହି ପ୍ରକାର ହେବା ଦ୍ୱାରା ଯଦି ସେମାନେ ଟିକିଏ ପରିବର୍ତ୍ତନ ହୁଅନ୍ତେ ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ ଯେଉଁମାନେ ସେମାନେ କଲେ, ଦେ ଆର୍ ଦ ପବ୍ଲିକ ସର୍ଭେଣ୍ଟ, ତେଣୁ ଟୁ ସର୍ଭ ଦି ପବ୍ଲିକ ତାଙ୍କର କାମ ହେଉଛି କ୍ୟା, କିନ୍ତୁ ସେମାନେ ଯଦି ଲୁଟିବେ ଲୋକଙ୍କୁ ହଇରାଣ କରିବେ ତାହେଲେ ତ ସେ ଉଲ୍ଟା କଥା ହୋଇଗଲା। ତେଣୁ ମୁଁ ଭାବୁଛି କମ୍ ସେ କମ୍ ଏଇ ଯେଉଁ ବିଭିନ୍ନ ଘଟଣା ଘଟିଲା ଏଇଥିରେ ବି ସେମାନେ ଗୋଟେ ଶିକ୍ଷା ଲାଭ କରିବା କଥା ଯେ ବାସ୍ତବରେ ଆମେ ପବ୍ଲିକ ସର୍ଭେଣ୍ଟ ଏବଂ ପବ୍ଲିକକୁ ସର୍ଭିସ୍ ଦେବାଟା ହେଉଛି ଆମର ଡ୍ୟୁଟି, କୌଣସି ପର୍ସନାଲ ଗୋଟେ ରାଜନୈତିକ ଦଳର ଗୋଟେ ଏଜେଣ୍ଟ ହିସାବରେ କାମ ଆମେ ନ କରିବାଟା ଭଲ।